ଏହି ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। 14 ବର୍ଷରେ ଏମିତି କ'ଣ କଲେ, ନିଜେ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କଲେ? ଆଜିକାଲି ଖୁବ୍ ଚର୍ଚ୍ଚାରେ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷରେ ଇତିହାସ ରଚିଲେ ଏହି କୁନି ବ୍ୟାଟ୍ସମ୍ୟାନ୍। ଶେଷରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରତିଭାକୁ ଦେଖି ପ୍ରଧାନମନ୍ତ୍ରୀ ଜାତୀୟ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ଆମେ କହୁନୁ, ଏକଥା ବଖାଣୁଛି 14 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଫଟୋ। ଖୁବ୍ କମ୍ ଦିନରେ କ୍ରିକେଟ ଜଗତରେ ଖୁବ୍ ନାଁ କରିଥିବା ଚିହ୍ନା ଚେହେରା, ଯାହାଙ୍କର ପ୍ରତିଭା ଅନେକଙ୍କୁ ଦେଇଛି ପ୍ରେରଣା। ଆଜି ଆମେ କହୁଛୁ 14 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ କଥା। 2025 ମସିହାରେ ଅନେକ ଐତିହାସିକ ଇନିଂସ ଖେଳି ସମସ୍ତଙ୍କୁ କରିଦେଇଛନ୍ତି ଆଶ୍ଚର୍ଯ୍ୟ। ତାଙ୍କୁ ଏବେ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିହାରର ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ କରିଛନ୍ତି। କମ୍ ବୟସରେ ତାଙ୍କ ପ୍ରଦର୍ଶନ ଖୁବ୍ ଚମତ୍କାର ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ଅସାଧାରଣ ପ୍ରତିଭା ପ୍ରଦର୍ଶନ ଏବଂ ସ୍ୱୀକୃତି ଦେବା ପାଇଁ ଏହି ପୁରସ୍କାରରେ ତାଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଆପଣଙ୍କର ଅସାଧାରଣ ପ୍ରତିଭା, ସାହସ, କଳା, ସଂସ୍କୃତି ଏବଂ କ୍ରୀଡ଼ା ଭଳି ଅନେକ କ୍ଷେତ୍ରରେ ନିଜର ଚମକ ପ୍ରଦର୍ଶନ କରିଛି। ସମସ୍ତ ଖେଳାଳିଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଏହା ମଧ୍ୟ କହିଛନ୍ତି ଯେ ସମ୍ମାନିତ ହୋଇଥିବା ପ୍ରତ୍ୟେକ ପିଲା ସମାନ ଭାବରେ ସମ୍ମାନ ପାଇବାକୁ ଯୋଗ୍ୟ। ଯଦି ବୈଭବଙ୍କ ପ୍ରଦର୍ଶନ କଥା କୁହାଯାଏ, ତେବେ ସେ ଅରୁଣାଚଳ ପ୍ରଦେଶ ବିପକ୍ଷରେ 84 ବଲ୍ରେ 190 ରନ୍ କରିଥିଲେ, ଯେଉଁଥିରେ 16ଟି ଚୌକା ଏବଂ 15 ଛକା ମାରିଥିଲେ। କିନ୍ତୁ ପରେ ସେ ମଣିପୁର ବିପକ୍ଷରେ ମ୍ୟାଚ୍ ଖେଳି ପାରିନଥିଲେ, କାହିଁକି ନା ତାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ଗ୍ରହଣ କରିବାକୁ ଦିଲ୍ଲୀ ଆସିବାକୁ ପଡ଼ିଥିଲା। କେବଳ ଏତିକି ନୁହେଁ, ବୈଭବ ଆଇପିଏଲରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ, ଯାହା ସମସ୍ତଙ୍କୁ ପ୍ରଭାବିତ କରିଥିଲା। ସେ ଆଇପିଏଲ୍ 2025ରେ ସାତଟି ମ୍ୟାଚ୍ରେ 252 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। Bureau report, news alert 24x7।